ନମସ୍କାର। ଆଜିର ଭିଡ଼ିଓରେ ଆମେ ଜନ୍ମର 3 ମାସର ଶିଶୁମାନଙ୍କ ବିକାଶକୁ ମଜବୁତ କରିବା ପାଇଁ ନବଚେତନାରେ ଦିଆଯାଇଥିବା ବିଭିନ୍ନ କାର୍ଯ୍ୟକଳାପ ବିଷୟରେ ଜାଣିବା। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଟିପ୍ପଣୀ: ନବମ ଗୃହ ପରିଦର୍ଶନ ପୂର୍ବରୁ ଏହି ଭିଡ଼ିଓଟିକୁ ଦେଖିବା ଜରୁରୀ। ଗୃହ ପରିଦର୍ଶନ ସମୟରେ ସବୁଠାରୁ ପ୍ରଥମେ ବାପା ମାଆଙ୍କୁ ଶିଶୁର ବିକାଶର ପରବର୍ତ୍ତୀ ସୋପାନ ବିଷୟରେ ଜଣାନ୍ତୁ। ତାପରେ ଭିଡ଼ିଓରେ ଦିଆଯାଇଥିବା ସହଜ ଖେଳ ଭିତ୍ତିକ କାର୍ଯ୍ୟକଳାପଗୁଡ଼ିକୁ ଶିଶୁ ସହିତ କରି ବାପା ମାଆଙ୍କୁ ଦେଖାନ୍ତୁ। କାର୍ଯ୍ୟକଳାପଗୁଡ଼ିକୁ କରି ଦେଖାଇବା ପରେ ବାପା ମା ଏବଂ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଶିଶୁ ସହିତ ଏହି ଖେଳଗୁଡ଼ିକୁ ପ୍ରତିଦିନ ଖେଳିବା ପାଇଁ ଉତ୍ସାହିତ କରନ୍ତୁ। ବିକାଶର ମୁଖ୍ୟ ସୋପାନ: 3 ମାସ ବୟସ ବେଳକୁ ଶିଶୁମାନେ ସାଧାରଣତଃ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକୁ କରିବାରେ ସକ୍ଷମ ହୋଇଥାନ୍ତି। ମାଙ୍କ ମୁହଁ ଚିହ୍ନି ପାରନ୍ତି, ସାମାଜିକ ପରିବେଶରେ ଲୋକଙ୍କୁ ଦେଖି ହସନ୍ତି, ଆଖିରେ ଆଖି ମିଶାନ୍ତି, ପେଟେଇ କରି ଶୋଇପାରନ୍ତି, ହାତ ଗୋଡ଼ ହଲାନ୍ତି, ହାତର ମୁଠାକୁ ଖୋଲା ଏବଂ କୋହଳ ରଖିପାରନ୍ତି। ପିଲାଙ୍କ ଯତ୍ନ ନେଉଥିବା ବ୍ୟକ୍ତିମାନେ ଶିଶୁ ସହିତ ପ୍ରତିଦିନ ସ୍ନେହର ସହ ଏହି ସରଳ କାର୍ଯ୍ୟକଳାପ ଗୁଡ଼ିକୁ କରି ସେମାନଙ୍କୁ ଏହି ବିକାଶମୂଳକ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚାଇ ପାରିବେ। ଉତ୍ସାହଜନକ କାର୍ଯ୍ୟକଳାପ କ୍ୟାଲେଣ୍ଡର: ନବଚେତନା ଅନୁସାରେ ଶିଶୁର ଜୀବନ ପ୍ରଥମ 3 ମାସ ମଧ୍ୟରେ କରାଯାଉଥିବା କାର୍ଯ୍ୟକଳାପ ଗୁଡ଼ିକ ହେଲା ସ୍ନେହଭରା ଚେହେରା ଖୋଜିବା, କୋମଳତାର ସହ କଷ୍ଟ କମାଇବା, ଶବ୍ଦ ବା ସ୍ୱରର ନକଲ କରିବା, ଗୀତ ଗାଇବା, ଭଲ ପାଇବା ଏବଂ କୋଳାଇ ନେବା। ଆସନ୍ତୁ ଦେଖିବା, ଏହି ମା ଜଣକ କିପରି ଶିଶୁ ସହିତ ଗୀତ ଗାଇ ତାର ଦେଖିବା ଏବଂ ଶୁଣିବା ଶକ୍ତିକୁ ବଢ଼ାଉଛନ୍ତି। ସେହିପରି ଏହି ସରଳ କାମଗୁଡ଼ିକ ପ୍ରତିଦିନ କରି ଯତ୍ନ ନେଉଥିବା ବ୍ୟକ୍ତିମାନେ ଶିଶୁର ଜୀବନର ପ୍ରଥମ 3 ବର୍ଷର ବିକାଶରେ ନିଜର ସମ୍ପୂର୍ଣ୍ଣ ସହଯୋଗ ଦେଇପାରିବେ।